ଗାଇଜି ଏ ପିଲାଟି ବିଛଣା ତଳେ ରଖିଥିବା 100 ଟଙ୍କିଆ ନୋଟଟିକୁ ବାହାର କରି ସେ ବାସ୍କେଟଟି ଧରିକିନା ଦୋକାନକୁ କୁକିଜ ଆଣିବାକୁ ଯାଉଛି। କିନ୍ତୁ ଏ ଦୋକାନରେ ପହଞ୍ଚିବା ଆଗରୁ ତ ଆଉ ଜଣେ ମହିଳା ସେଠୁ ସବୁ କୁକିଜ ନେଇକି ଚାଲି ଯାଉଛି, ଯାହା ଫଳରେ ବିଚରା ଦୋକାନରୁ ନିରାଶ ହେଇକି ଫେରି ଆସୁଛି। କିନ୍ତୁ ଇଏ ଫେରିବା ବାଟରେ ଗୋଟିଏ କୁକୁଡାକୁ ନଡା ଭିତରୁ ବାହାରୁଥିବାର ଦେଖିକି ଇଏ ବି ସେ ନଡା ପାଖକୁ ଯାଉଛି। ଆଉ ସେଠାରେ ଏତେ ସାରା ଅଣ୍ଡା ଥିବା ଦେଖିକି ତ ତାକୁ ସେ ସବୁ ବାସ୍କେଟରେ ଭର୍ତ୍ତି କରି ଘରକୁ ନେଇ ଯାଉଛି। ତାପରେ ଘରେ ପହଞ୍ଚିକି ଇଏ ଏସବୁ ଅଣ୍ଡାକୁ ରଖିଦେଇ ଗୋଟିଏ ପ୍ଲେଟରେ ମଇଦା ଓ ଚିନି ମିଶାଉଛି ଏବଂ ତା ଉପରେ ଅଣ୍ଡାଟି ଦ୍ୱାରା ଏମିତି ଚିହ୍ନ କରିକି ସେ ଚିହ୍ନ ଉପରେ ଅଣ୍ଡାର କେଶରକୁ ଏପରି ଭାବରେ ରଖୁଛି। ଏହାପରେ ସେ କେଶରକୁ ଉପରୁ ଘୋଡେଇକି 10-15 ମିନିଟ ସେମିତି ଛାଡି ଦଉଛି। ପରେ ସିଏ କେଶର ଗୁଡିକୁ କାଢିକି ପାଣିରେ ଧୋଇକିନା ପ୍ଲେଟରେ ରଖୁଛି ଓ ତାପରେ ଗୋଟିଏ ବାଉଲରେ କିଛି ମଇଦା ନେଉଛି ଏବଂ ସେଠି ଚିନି ଆଉ ତେଲକୁ ମିଶାଇକି ତାକୁ ଚକଟି ଦେଉଛି। ଏହାପରେ ସେ ଚକଡା ମଇଦାକୁ କିଛି କିଛି ନେଇ ସେ ତା ଭିତରେ ଅଣ୍ଡାର କେଶରକୁ ରଖୁଛି ଏବଂ ଏହାପରେ ଏମିତି ଗୋଲ କରିକି ସେ କାଠର ଢାଞ୍ଚାଟିରେ କୁକିଜ ତିଆରି କରିବାରେ ଲାଗି ପଡୁଛି। ତ ସେପରି ବହୁତ ସାରା କୁକିଜ ତିଆରି ହେଇଗଲା ପରେ ସିଏ ତାକୁ ନେଇ ହାଣ୍ଡିଟିରେ 30 ମିନିଟ ଗରମ କରିକିନା ସେ ସବୁ କୁକିକୁ ବଡ ଆନନ୍ଦରେ ଖାଇବାରେ ଲାଗି